न्यार मान देंगे अनुरोध करेंगे। हमर तीनोटी जाक परीक्षार फल प्रकाश हमर हम 6 तारिख दिन दिन गोटाए प्रकाश पाइब एका समय रे हेड ऑफिस रु प्रकाश पाइब आ पब्लिकेशन ऑफ रिजल्ट फंक्शन रे फंक्शन को इनॉग्रेट करिवे हमर माननीय मंत्री महोदय श्रीयुक्त समीर रंजन दास महोदय एवं तांको सहित मध्य हमर डिपार्टमेंट रो प्रिंसिपल सेक्रेटरी ऑनरेबल गेस्ट हिसाब से उपस्थित रहिबे। गोटाए बेले जो रिजल्ट पब्लिश हम ता 10 बेले एग्जामिनेशन कमिटी प्लेस हम रिजल्ट को तीनोटी जाक रिजल्ट को डिटेल भाव में स्क्रूटिनाइज हम वेरिफिकेशन हम एवं आफ्टर देयर अप्रूवल एंड अंडर दि अथॉरिटी ऑफ दि प्रेसिडेंट इट विल बी पब्लिश्ड एट 1 PM। पब्लिश हला पिला माने रिजल्ट सबू परीक्षार रिजल्ट आम वेबसाइट रु पाइबे। वेबसाइट टी होती www.bscodisha.ac.in बा www.bscodisha.nic.in रु रिजल्ट से माने पाई परिवे दुईटा समय रु किंतु आम पब्लिश जदि ठीक समय रे हेगला ता पर मते ता आगुरु मते आम रिजल्ट वेबसाइट रे मिलिया पे बंदोबस्त करी। जो जगार इंटरनेट नथिबो से जगार SMS जरिया रे पिला माने रिजल्ट तांकर पाई परिवे। एथरे पाइबा को कौन करिया कहब ना से माने टाइप करिवे OR10 स्पेस देबे कैंडिडेट रो रोल नंबर टाइप करी पठेबे 5676750 को। आई रिपीट 5676750 को पठेला परे SMS माध्यम रे तांकर पाकु तांकर रिजल्ट पळे आस। तापर अन्यान्य कार्यक्रम आगामी वर्षर कार्यक्रम आम से दिन पब्लिकेशन ऑफ रिजल्ट दिन आपण मानक सम्मुख रे रखु। धन्यवाद। थैंक यू। आम प्रकाश पाइबार आम रखीचु 1 आवर आम ये टाइम रखीचु किंतु प्रकाश पाइला मंत्री महोदय द्वारा ए जो रिजल्ट स्टाटिस्टिक्स टा उन्मोचन हो गला परे आमे यथा शीघ्र वेबसाइट रु पाइबा पे व्यवस्था करू। शुणतु जहाँ आमर थिला नियम जो प्रकार रे प्रोसेसिंग करिया पे एवं केमती पिलांकर फाइनल रिजल्ट को आमे आसीबा को मेथड रे सेमानकर रिजल्ट डी प्रोसेसिंग हबो आ को मेथड रे सेमान रिजल्ट डी पाइबे से सब व्यवस्था हेछि एवं निर्भुल भाव रे मध्य पिला मानकर रिजल्ट रिचेक व्यवस्था भी अच्छी किंतु जो मेथड से माने पाई रिजल्ट पाई से ही मेथड रे जो जोटा संश्लिष्ट से गुड़ी को से माने रिचेकिंग कर पड़े। ना देखो मेथड 3 रे जदि ट्रेडिशनल मेथड रे जदि पास करछन्ती पिला ताहले सीए SA1 रो OMR को रिचेकिंग करें SA2 रे सब्जेक्टिव करें एवं OMR को मध्य चेकिंग करें। जदि मेथड 1 रे होती ताले SA1 रो OMR सीट को सेमाने रिचेकिंग करें SA2 होती ताले सब्जेक्टिव करें ऑब्जेक्टिव मध्य करें। समय सीना आम दबू से डिक्लेयर कर ना ना बहुत कन्वर्सन अच्छी आप जानते मेथड 1 हूँ इंटरनल आसेसमेंट और समेटिव 1 वेटेज को लेकर 2 गुण करवा 2 हूँ समेटिव 2 वेटेज को 2 गुणित करवा तृतीयटी जो ट्रेडिशनल मेथड वाज नोटिफाइड बाय द बोर्ड से इंटरनल आसेसमेंट 20 समेटिव आसेसमेंट 30 और समेटिव आसेसमेंट 2 50 को लेकर रिजल्ट बात कर। रिजल्ट बाहर सारू डिटेल कौन से जो फिक्स प्रिंसिपल अच्छी परीक्षा आबसेंट रही जाए एप्लीकेबल हम कौन सर ये भरोसा प्रतिश्रुति पिला
ରେଜଲ୍ଟ ତ ଆମେ ପବ୍ଲିକେସନ୍ କରି ଆସୁଛୁ ସବୁ ବର୍ଷ ବର୍ଷ ଧରିକି ଠିକ୍ସେ କରି ଆସୁଛୁ ରେଜଲ୍ଟ ସୋ ଏଥର ମଧ୍ୟ ସେମିତି ଠିକ୍ସେ ରେଜଲ୍ଟ ବଟ୍ ଦେୟାର୍ ଇଜ୍ ପୋଷ୍ଟ ରେଜଲ୍ଟ ପବ୍ଲିକେସନ୍ ରିଭ୍ୟୁ ଇଜ୍ ଦେୟାର୍ ଚେକିଂ ଆଡ଼ିସନ୍ର ପ୍ରୋଭିଜନ୍ ମଧ୍ୟ ଅଛି ପୋଷ୍ଟ ପବ୍ଲିକେସନ୍ ରିଭ୍ୟୁ ମଧ୍ୟ ଅଛି ଆପଣଙ୍କ ରେଜଲ୍ଟ ଷ୍ଟାଟିଷ୍ଟିକ୍ ଉପରେ ଲେଖା ହେଇଛି ତେଣୁକରି ଯେଉଁ ଯାହା ନିୟମ ଅଛି ବୋର୍ଡ଼ର ସେଗୁଡ଼ିକ ପାଳନ ହେବ ଆଉ ଆଜିଟେସନ୍ ତ କିଛି ଆର ବର୍ଷ ମଧ୍ୟ ହେଇନଥିଲା ସେମିତି କିଛି ହେଇନଥିଲା ଏଇ ଯେଉଁ ଇଏ ହେଇଥିଲା ସେଇଟା ତାଙ୍କର ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ସେଇଟା ଆମେ ରେଜଲ୍ଟ ବାହାରିବା ଦିନ ଆମେ ଡିଟେଲ୍ସ ଦେବୁ ସେଇଟା ଆମେ ରେଜଲ୍ଟ ବାହାରିଲା ଦିନ ଜଣା ପଡ଼ିବ ନା ଡିଟେଲ୍ସ ଦେବୁ ସେ ବିଷୟରେ କିଛି ତେବେ ଆପଣମାନେ ଶୁଣୁଥିଲେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରେସମିଟ୍ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ଜୁଲାଇ 6ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ ଯେଉଁ ତାରିଖକୁ ଅପେକ୍ଷା ରହିଥିଲା ଯେ ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି ଜୁଲାଇ 6 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ୱେବସାଇଟ୍ରେ ପ୍ରକାଶ ପାଇବ ଏହି ପରୀକ୍ଷା ଫଳାଫଳ ଏବଂ ଦିନ ଗୋଟାଏରେ ଏହି ରେଜଲ୍ଟ ପ୍ରକାଶ ପାଇବ ତିନୋଟି ଯାକର ରେଜଲ୍ଟ ପ୍ରକାଶ କରାଯିବ ଗଣଶିକ୍ଷା ମନ୍ତ୍ରୀ ବିସ୍ତୃତ ଭାବରେ ରେଜଲ୍ଟ ପ୍ରକାଶ କରିବେ ଦିନ ଗୋଟାଏରେ ଜୁଲାଇ 6ରେ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ଜୁଲାଇ 6 ତାରିଖରେ ଅର୍ଥାତ୍ ଆଉ ମାତ୍ର ଗୋଟିଏ ଦିନ ପରେ ପ୍ରକାଶ ପାଇବ ରେଜଲ୍ଟ ଯେଉଁ ଅପେକ୍ଷା କରିଥିଲେ ଛାତ୍ରଛାତ୍ରୀମାନେ ଯେ କେବେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ତେବେ ପୁରା ଯାହା ବିଧିବଦ୍ଧ ଭାବେ ସୂଚନା ଆସି ପହଞ୍ଚୁଛି ଜୁଲାଇ 6 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ ତେବେ ଅପେକ୍ଷା ରହିବ ଯେ ଚଳିତ ଥର କିଏ ଭଲ ପ୍ରଦର୍ଶନ କରୁଛନ୍ତି ଅନେକ ସମୟରେ ଆମେ ଦେଖିଛନ୍ତି ରେଜଲ୍ଟରେ ଛାତ୍ରୀମାନେ ବେଶ ଭଲ ପ୍ରଦର୍ଶନ କରିଥାନ୍ତି ବାଜିମାତ କରିଥାନ୍ତି କିନ୍ତୁ ଏଥର ବିଶେଷ କରି କ'ଣ ରେଜଲ୍ଟ ହେଉଛି ଏବଂ ଯେଉଁ ରିଚେକିଂର ବ୍ୟବସ୍ଥା ରହିଛି ଅନେକ ସମୟରେ ମଧ୍ୟ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଥାନ୍ତି ଯେ ପରୀକ୍ଷା ଫଳକୁ ନେଇ ଯେଉଁମାନେ ସନ୍ତୁଷ୍ଟ ନଥାନ୍ତି ସେମାନଙ୍କ ପାଇଁ ମଧ୍ୟ ରିଚେକିଂର ବ୍ୟବସ୍ଥା ରହିଛି କିନ୍ତୁ ରେଜଲ୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ ଭଲ ରେଜଲ୍ଟ ହୋଇଛି ନା ନାହିଁ ଚଳିତ ଥର କାହିଁକିନା କୋଭିଡ୍ କଟକଣା ମଧ୍ୟରେ ପିଲାମାନଙ୍କ ପାଠପଢ଼ା କେଉଁଠି ନା କେଉଁଠି ବ୍ୟାଘାତ ହୋଇଥିଲା ତେଣୁ ରେଜଲ୍ଟ ଉପରେ ଅପେକ୍ଷା ନିଶ୍ଚିତ ଭାବରେ ରହିବ କାହିଁକିନା କୁହାଯାଏ ମ୍ୟାଟ୍ରିକ୍ ହେଉଛି ମୂଳଦୁଆ ଏବଂ ମାଇଲ୍ ଖୁଣ୍ଟ କୁହାଯାଏ ଜୀବନର ତେଣୁ ସମସ୍ତଙ୍କର ଉତ୍କଣ୍ଠା ଥାଏ ଯେ ରେଜଲ୍ଟ କ'ଣ ହେବ ଏବଂ ବିଶେଷ କରି ଆଉ ମାତ୍ର ଗୋଟିଏ ଦିନ ମଝିରେ ରହିଲା କାହିଁକିନା ଜୁଲାଇ 6 ତାରିଖରେ ଯାହା ସୂଚନା ଆସୁଛି ଜୁଲାଇ 6 ତାରିଖରେ ହିଁ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ଯାହା ବର୍ତ୍ତମାନ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରେସମିଟ୍ ମାଧ୍ୟମରେ ବିସ୍ତୃତ ଭାବେ ସୂଚନା ଦିଆଯାଉଥିଲା ତେବେ ଯାହା ବର୍ତ୍ତମାନ ସମୟରେ ଆପଣ ପ୍ରେସମିଟ୍ ମାଧ୍ୟମରେ ଶୁଣିପାରୁଥିଲେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯେଉଁ ପ୍ରେସମିଟ୍ କରାଯାଇଥିଲା ଯାହା ସୂଚନା ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଜୁଲାଇ 6 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ଦିନ ଗୋଟାଏ ସମୟରେ ହିଁ ରେଜଲ୍ଟ ପ୍ରକାଶ ପାଇବ ୱେବସାଇଟ୍ରେ ଆପଣମାନେ ପାଇପାରିବେ ପୁରା ବିଧିବଦ୍ଧ ଭାବେ ଯେଉଁ ରେଜଲ୍ଟ ପ୍ରକାଶନ ହୋଇଥିବ ସେଥିରୁ ଆପଣ ଆପଣ ପିଲାମାନଙ୍କର ରେଜଲ୍ଟ ପାଇପାରିବେ ତେଣୁ ଯେଉଁ କଥା ମୁଁ କହୁଥିଲି ଯେ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ କେବେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଉଛି କାହିଁକିନା ଜୀବନର ମାଇଲ୍ ଖୁଣ୍ଟ କୁହାଯାଏ ମ୍ୟାଟ୍ରିକ୍କୁ ତେଣୁ ଗୋଟିଏ ପଟେ କୋଭିଡ୍ ମହାମାରୀ ଯୋଗୁଁ ପାଠପଢ଼ା ଦୀର୍ଘ ସମୟ ଧରି ସ୍କୁଲ୍ଗୁଡ଼ିକ ବନ୍ଦ ରହିଥିଲା ଅନ୍ଲାଇନ୍ ଅଫ୍ଲାଇନ୍ କ୍ଲାସ୍ ମଧ୍ୟରେ ପିଲାମାନେ ମଧ୍ୟ ଅନେକ ସମୟରେ ଅଭିଯୋଗ କରୁଥିଲେ ଯେ ଯେଉଁ ପରିମାଣରେ ଆମେ ପ୍ରିପାରେସନ୍ କରିବା କଥା ଆମେ ସେତିକି ପରିମାଣରେ କରିପାରୁନୁ ଏବଂ ଅନେକ ବାଧବିଘ୍ନ ଆସିଥିଲା ଯେତେବେଳେ ପରୀକ୍ଷାକୁ ନେଇ ସେ ସବୁ ଭିତରେ ରେଜଲ୍ଟ କ'ଣ ହେଉଛି କାହିଁକିନା ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ମ୍ୟାଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଉଛି ଏବଂ ସେଇ ଅପେକ୍ଷାର ଅନ୍ତ କୁହାଯାଇ ପାରେ ଜୁଲାଇ 6 ତାରିଖରେ ହିଁ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ ଅଧିକ ଆଲୋଚନା କରିବା ଆମ କଟକ ବ୍ୟୁରୋ ଚିଫ୍ ଇମ୍ରାନ୍ ଖାନ୍ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଇମ୍ରାନ୍ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ଜୁଲାଇ 6 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବିସ୍ତୃତ ଭାବେ ଜାଣିବାକୁ ଚାହିଁବା ଇମ୍ରାନ୍ ଯେ କେଉଁ ୱେବସାଇଟ୍ ରେଜଲ୍ଟ ଆସିବ କେଉଁ ସମୟରେ ଆସିବ ଏବଂ ଯେଉଁ ଅପେକ୍ଷା ରହିଛି ଛାତ୍ରଛାତ୍ରୀଙ୍କ କମ୍ସେ କମ୍ ଟିକେ କ୍ଲିୟର କରାନ୍ତୁ ଇମ୍ରାନ୍ ଦେଖନ୍ତୁ ଜାଣିଥିବେ ଆପଣ ମ୍ୟାଟ୍ରିକ୍ ରେଜଲ୍ଟ ଆସନ୍ତା 6 ତାରିଖ ଦିନ ପ୍ରକାଶ ପାଇବ ଏବଂ ଦିନ ଗୋଟେ ବେଳେ ରେଜଲ୍ଟ ପ୍ରକାଶ ପାଇବ ଯାହାକି ଆଜି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସାମାଜିକ ସମ୍ମିଳନୀ ସୂଚନା ଦିଆଯାଇଛି ଏବଂ ଯେହେତୁ ଏଥିପାଇଁ ବୋର୍ଡର ୱେବସାଇଟ୍ ମଧ୍ୟ ରହିବ www.bscodisha.ac.in ଆଉ ଗୋଟେ ୱେବସାଇଟ୍ ରହିଛି www.bscodisha.nac.in ଦୁଇଟି ୱେବସାଇଟ୍ରେ ମଧ୍ୟ ଦିନ 2ଟା ସୁଦ୍ଧା ରେଜଲ୍ଟ ଉପଲବ୍ଧ ହୋଇଯିବ ଛାତ୍ରଛାତ୍ରୀମାନେ ନିଜର ରୋଲ୍ ନମ୍ବର ଏଥିରେ ଦେଇକି ନିଜ ରେଜଲ୍ଟ ମଧ୍ୟ ଦେଖିପାରିବେ ଏହା ସହିତ ଯେହେତୁ ଦିନ ଗୋଟେ ବେଳେ ରେଜଲ୍ଟ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଏବଂ ଏଠି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜେ ମଧ୍ୟ ଉପସ୍ଥିତ ରହିବ ତା ସହିତ ବିଭାଗୀୟ ସଚିବ ସେ ମଧ୍ୟ ନିଜେ ଉପସ୍ଥିତ ରହିବେ ଉଭୟ ଉପସ୍ଥିତ ରହିକି
ଏଠି ଯୋଉ ପରୀକ୍ଷା ଫଳ ବୁକ୍ଲେଟ୍ ଅଛି ତାହା ମଧ୍ୟ ଏଠୁ ସେମାନେ ଉଦ୍ଘାଟନ ବା ପ୍ରକାଶ ମଧ୍ୟ କରିବେ ଏବଂ ତା ପରବର୍ତ୍ତୀ ଅବସ୍ଥା ଦିନ 2 ସୁଦ୍ଧା ଅନ୍ଲାଇନ୍ରେ ମଧ୍ୟ ରେଜଲ୍ଟ ଉପଲବ୍ଧ ରହିବ। ଏବଂ ଏହା ସହିତ ଯୋଉଟା ଦୁର୍ଗମ ଅଞ୍ଚଳ ରହୁଛି ଯେଉଁ ଜାଗାରେ ଇଣ୍ଟରନେଟ୍ର ସୁବିଧା ନଥିବ ଏବଂ ଯେଉଁ ଜାଗାରେ କୌଣସି ଯୋଗାଯୋଗ ସୁବିଧା ନଥିବ ସେଠି ଛାତ୍ରଛାତ୍ରୀମାନେ SMS ଜରିଆରେ ମଧ୍ୟ ତାଙ୍କ ରେଜଲ୍ଟ ପାଇପାରିବେ। ଏଥିପାଇଁ ମଧ୍ୟ ସେମାନଙ୍କୁ OR10 ସ୍ପେସ୍ ରୋଲ୍ ନମ୍ବର ତାଙ୍କୁ ଦେଇକି 5676750 ନମ୍ବରରେ ସେମାନେ SMS କରିକି ମଧ୍ୟ ରେଜଲ୍ଟ ପାଇପାରିବେ। ଏବଂ ଯେହେତୁ ପୁରାପୁରି ଭାବରେ ଆପଣ ଜାଣିଥିବେ ଚତୁର୍ଥ ଥର ଅନ୍ଲାଇନ୍ ଜରିଆରେ ବା ରେଜଲ୍ଟ ମଧ୍ୟ ପ୍ରକାଶ ପାଉଛି ଏବଂ ଯେହେତୁ କୋଭିଡ୍ ସମୟରେ ବର୍ତ୍ତମାନ ରହିଛି ଏବଂ ଯେହେତୁ ପୂର୍ବ ବା ତା ପୂର୍ବ ବର୍ଷ ଜାଣିଥିବେ ପୂର୍ବ ଯେତେବେଳେ ରେଜଲ୍ଟ ବାହାରୁଥିଲା ସେତେବେଳେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କୁଲକୁ ଯାଉଥିଲେ ବିଭିନ୍ନ ବୋର୍ଡ କାର୍ଯ୍ୟାଳୟକୁ ମଧ୍ୟ ଆସୁଥିଲେ ବିଭିନ୍ନ ସ୍କୁଲ ମଧ୍ୟ ଯାଇକି ଭିଡ଼ ଲଗେଇକି ମଧ୍ୟ ସେମାନେ ରେଜଲ୍ଟ ମଧ୍ୟ ନିଜର ପାଇବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। କିନ୍ତୁ ଏଥର କିନ୍ତୁ ଯେହେତୁ ଅନ୍ଲାଇନ୍ରେ ମଧ୍ୟ ରେଜଲ୍ଟ ପ୍ରକାଶ ପାଉଛି ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଏହା ସହିତ ଜାଣିଥିବେ ଯେ ଚତୁର୍ଥର ଯୋଉ ଛାତ୍ରୀମାନେ ମେଟ୍ରିକ୍ ପରୀକ୍ଷା ଦେଇଥିଲେ ତାଙ୍କ ପାଇଁ ମଧ୍ୟ ନୂତନ ପଦ୍ଧତିରେ ଅର୍ଥାତ୍ Summative 1 ଏବଂ Summative 2 ଏବଂ ସେଥିରେ ଚାରିଟା ମଧ୍ୟ ଆସେସମେଣ୍ଟ ଥିଲା। ତ ସବୁ ନୂତନ ପଦ୍ଧତିରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ସୁରକ୍ଷାରେ ମଧ୍ୟ ପରୀକ୍ଷା ଶେଷ ହୋଇଥିଲା ମେଟ୍ରିକ୍ ପରୀକ୍ଷା ଏବଂ ଏଥିପାଇଁ ସବୁ ଅପେକ୍ଷା ଥିଲେ ଯେ ସେମାନଙ୍କ ରେଜଲ୍ଟ କେବେ ବାହାରିବ। ଯେହେତୁ ପୁରାପୁରି ଭାବରେ ସବୁ ପ୍ରସ୍ତୁତି ହୋଇସାରିଛି ଆସନ୍ତା 6 ଦିନ ରେଜଲ୍ଟ ପ୍ରକାଶ ପାଇବ। ଏଥିପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି ତାଙ୍କ ରେଜଲ୍ଟ ମଧ୍ୟ କେମିତି ରହିବ କାହିଁକି ନା ଯାହା ଆମେ ସୂଚନା ପାଇଲୁ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ଯେ ଯେତେବେଳେ ରେଜଲ୍ଟ ପ୍ରକାଶ ହେବ ସବୁ ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ଭାବରେ ରେଜଲ୍ଟ ସେମାନେ କିପରି ପାଇପାରିବେ ତାଙ୍କର ଯେଉଁ ଅଭିଯୋଗ ମଧ୍ୟ ରହିବ ସେ ରେଜଲ୍ଟ ପାଇବା ପରେ ସେମାନଙ୍କ ଅଭିଯୋଗ ମଧ୍ୟ କିପରି ଶୁଣାଣି କରାଯିବ ସେ ସବୁ ବ୍ୟବସ୍ଥା ମଧ୍ୟ ବୋର୍ଡ ପକ୍ଷରୁ କରାଯାଇଥିଲୁ। ଯାହାକି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବୋର୍ଡ ସଭାପତି ରାମାଶିଷ ହାଜରା ଏବଂ ଉପସଭାପତି ନିହାର ରଞ୍ଜନ ମହାନ୍ତି। ନିହାତି ଭାବରେ ଇମ୍ରାନ ଯୋଉ କଥା ଆପଣ କହୁଥିଲେ ଯେ ସମସ୍ତଙ୍କର ଅପେକ୍ଷା ରହିଥିଲା ଆଜି ମ୍ୟାଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ କାହିଁକି ନା କୋଭିଡ୍ କଟକଣା ମଧ୍ୟରେ ପିଲାମାନେ ପାଠ ପଢ଼ିଥିଲେ ଅନ୍ଲାଇନ୍ ଅଫ୍ଲାଇନ୍ ଭିତରେ ପିଲାମାନେ ଧନ୍ଦୀ ହେଉଥିଲେ ଏବଂ କୋଟି ନା କୋଟି ଯୋଉ ସେମାନେ ପ୍ରିପାରେସନ୍ କରିଥିଲେ ତାର ରେଜଲ୍ଟ ଯେହେତୁ ଆସୁଛି ସମସ୍ତଙ୍କର ମଧ୍ୟରେ ଉତ୍କଣ୍ଠା ରହିବା ମଧ୍ୟ ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଆମ ସହିତ ଯୋଡ଼ିଥିଲେ ଯାହା ସୂଚନା ଦେଉଥିଲେ ଯେ July 6 ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ ଏବଂ ଦିନ ଗୋଟାଏ ସମୟରେ ଏହି ରେଜଲ୍ଟ ପ୍ରକାଶ କରିବେ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ୱେବସାଇଟ୍ ମାଧ୍ୟମରେ ଆପଣ ପୁରା ଡିଟେଲ୍ସ ରେଜଲ୍ଟର ପାଇପାରିବେ। ଆମେ ୱେବସାଇଟ୍ଟି କହି ରଖୁଛୁ www.vsc.odisha.in କିମ୍ବା www.vsc.odisha.nic.in ମାଧ୍ୟମରେ ଆପଣମାନେ ମଧ୍ୟ ବିସ୍ତୃତ ଭାବରେ ଆପଣଙ୍କ ପିଲାଙ୍କ ରେଜଲ୍ଟ ପାଇପାରିବେ ଯାହା ବର୍ତ୍ତମାନ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରେସ୍ ମିଟ୍ ମାଧ୍ୟମରେ ବିସ୍ତୃତ ଭାବରେ ସୂଚନା ଦିଆଯାଉଥିଲା। ଧନ୍ୟବାଦ ଇମ୍ରାନ ଆପଣଙ୍କ ତମାମ ସୂଚନା ପାଇଁ।